नमस्कार, जय जगन्नाथ। आज नूतन वर्षर ओडिया नूतन वर्ष को आपण मानक स्वागत, हार्दिक अभिनंदन। आज हूँ हनुमान जयंती, ता सहित महाविषुव संक्रांति। आज मैंने सबु संक्रांति बड़ संक्रांति यहाँ हूँ, जो मैंने घरे होम करती आज ही आरंभ करती। आज बहुत मानने दिन टी बहुत मानने बड़ दिन, बढ़िया दिन टे भी आज मानने कौन कहबी, बहुत बढ़िया दिन, समस्ते जानते ये विषय। आज मु सेयार करी बोली कही, काली मंगलवार सेयार कर सारी, किंतु किसी कथा मोर बाकी रही जाइए, मुझे ये हिं कहि। आमर ठेकी बंधा हुए चौरारे, केमी मंगलवार पूजार केमी हुए, झामु जात्रा केमी मैंने आमर हो, काली तो अधा देखी आधा बाकी अच्छी कही, ट्राए करी चेष्टा करी देखापाइका। आपण मैंने भी आज आउ गोटे विशेष कथा होची, पणा संक्रांति जेहेतु आज पणाटा समस्त घरे स्पेशल हो, मु भी आज पणा करी, पणा कले आपण मानक भी शेयर करी। चलतु एथर आमर आज दिनर सबू नीति नियम अनुसार केमी काम हुए, होम मध्य घरे हबो, कारण होम तो आमर ऑलरेडी प्रति संक्रांति होम हुए, 12टी संक्रांति रु 11टी संक्रांति होम हुए, कहीं रज संक्रांति रे होम हुए नहीं, पूजापटा सबुटी बंद हो था, तेणुकरी होम हुए नहीं, 11टी संक्रांति हुए। आउ जो मैंने संक्रांति मानने होम आरंभ करती, यही महाविषुव संक्रांति रु ही होम करती। आज हनुमान भी जन्मदिन, हनुमान जयंती, हनुमान मंदिर भी आज बहुत बढ़िया पूजा हो, बहुत जगह महाविषुव महाजज्ञ भी आरंभ हो जाए, कहीं आग को रामनवमी आसी जा, तेणुकर हनुमान भी पूजा चलती। आउ चलतु आज नीतिदिनर शेयर कर नहींजी, आपण मन को देखा भी चाहिए, चलतु। सकाळु गाधपदा सारी आपण मानक कही, एपटे ठेकी बांधापाई का चौरारे मोर रेडी करा सारी, तापरे सेपटे होम हवापाई का घर आमर शाशु ससुरंकर बेडरूम आगे किना होम हुए, जोटा कि ठाकुर घर पाखरे सेठी सब जिनस सजड़ा होकर रखा ही, ये ठेकी बांधापाई मोर भी सब जिनस सजड़ा हो सारी। तापरे ब्राह्मण को आसापाई का अपेक्षा कराई, आज टिके डेरी कले ब्राह्मण आसापाई का, कहीं सबुआड़े पूजा सारी सारी आसुए, कहीं प्रत्येक घर होम करेंगे, सहित ठेकी बांधे तापाई। ये पणापाई का मोर कदमी छतुआ क्षीर सब रेडी, आमर नना आसीगले, ऑलरेडी नना आसिकी होमपाई का स्टार्ट कले, होम चली होम भितर कि होम सारे होम पर ठेकी बांधे। काली आपन को कहती एवं तो आम होम चलती, आप देखु काली कहली मंगलवार किसी अंश मुझे आपन को, मंगलवार आमर पंचपा मंगलवार हुए, चारिपा भी हुए, मानने धर आरंभ पड़गला जब पंचपा हुए पूर्णिमा पर्यटन जा कि ना चारिपा हुए, लोक मैंने अच्छा मानने प्राय लोक चारिपा उजाई दिखती, जो पंचपा लास्ट पा उजाती, कि मो शाशु घरे अच्छी लास्ट पा दिन उजाती, आमर रखती आषाढ़ मस जो रथ जात्रा बेलू, रथ बड़दाण्डे थे मानने गुंडीचा घर टी थे कहते मानने बड़दाण्डे कि थे, से समय रे मंगलवार पड़ी से दिन उजा हुए मंगलवार, से आमर खीरसापाणी दुधहरा आउ बीरी गेटे पिठा कहते, मानने बीरी रे जोटा इडली हुए, इडली नुह बीरी रे खाली बीरी बटा है कि तादेरे नड़िया छेनापुर दिया है कि से पिठाटा हुए, आउ टिके पोणा हुए से दिन ही से गुआ सहित उद्यापना हुए आमर, एटा आमर प्राय घरे अच्छे एमती लास्ट मानने बड़दाण्डे रथ थी ही मंगलवार उजाए, कहीं चंडी चामुंडा मानक यहाँ कराई था। ये तो मंगलवार गला,
ତାପରେ ଆଜି ମୁଁ ଅପେକ୍ଷା କରିଛି ଇଏ କରିବା ପାଇଁକା ଆମର ଝାମୁ ଯାତ୍ରା ଦେଖିବା ପାଇଁକା କ'ଣ ହେଉଛି ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ିନି ଝାମୁ ଯାତ୍ରା ହେଉଛି କି ନାହିଁ ମୁଁ ଜାଣିପାରୁନି। ତାପରେ ନନା ଆମର ସେପଟେ ହୋମ ସାରିସାରିଲେଣି ଏବେ ଆମର ଆମ ଘରେ କ'ଣ ମୋ ଶାଶୁ ଘର ଗାଁରେ ପୁରା ସମସ୍ତଙ୍କ ଘରେ ନନା ଠେକି ବାନ୍ଧନ୍ତି ମାନେ ବ୍ରାହ୍ମଣ ଆସିକି ନିଜେ ଠେକି ବାନ୍ଧନ୍ତି ହୋମ କରିବେ ଠେକି ବାନ୍ଧିବେ। ଆମ ବାପ ଘରେ ଆମେ ନିଜେ ବାନ୍ଧି ଦେଉଥିଲେ ମା ଆମର ନିଜେ ବାନ୍ଧନ୍ତି କିନ୍ତୁ ଏଠି ଆମର ବ୍ରାହ୍ମଣ ହିଁ ବାନ୍ଧନ୍ତି। ମୋ ଶାଶୁ ବି କହିଲେ ଯେ ନାଇଁ ଆମ ଘରେ ବି ବ୍ରାହ୍ମଣ ବାନ୍ଧନ୍ତି ବହୁତ ଜାଗାରେ ବ୍ରାହ୍ମଣମାନେ ହିଁ ବାନ୍ଧନ୍ତି ଆଉ ନହେଲେ ନିଜେ ବାନ୍ଧିଦିଅନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ଏଇଟା କରିପାରୁନାହାନ୍ତି ଆଉ ଏଇଟା ହେଉଛି ଯେହେତୁ ଚୈତ୍ର ମାସର ଖରା ବହୁତ ଜୋରେ ହେଇଥାଏ ଚଉରାକୁ ଆମର ବୃନ୍ଦାବତୀଙ୍କୁ ପାଣି ମାନେ ଦରକାର ଛାଇ ଦରକାର ସେଥିପାଇଁକା ନୂଆ ବାଉଁଶରେ ଚାଞ୍ଚ ପକାଇକି ଆମ୍ବ ଆଉ ଯେଉଁ ଘଡ଼ି ଦେହରେ କଣା ଥିବ ଦେଇକି ପଣା କରିକି ସେଦିନ ଢଳାଯାଏ। ତାପରେ ନେକ୍ସଟ ଯେଉଁ ସଂକ୍ରାନ୍ତି ଆସିବ ସେଇଟା ସେଇଦିନ ହିଁ ଘଡ଼ି କଢ଼ା ହେଇଯିବ ଏ ମାସେ ପର୍ଯ୍ୟନ୍ତ ଏଇ ଘଡ଼ିରେ ଚଉରାରେ ତ ପାଣି ଢଳା ହେବ ଘଡ଼ିରେ ବି ପାଣି ଦିଅନ୍ତି ଯେଉଁଟାକି ସେ ଡ୍ରପ୍ ଡ୍ରପ୍ ହେଇକି ଚଉରାକୁ ପାଣି ଦିଅନ୍ତି। ଠେକି ବନ୍ଧା ସଂକ୍ରାନ୍ତି ଏଇଟା କହନ୍ତି ଆର ସଂକ୍ରାନ୍ତି କି ଠେକି ଖୋଲା ସଂକ୍ରାନ୍ତି ବି କହନ୍ତି ମାନେ କେତେ କହନ୍ତି ସଂକ୍ରାନ୍ତି ତ ସଂକ୍ରାନ୍ତି କିନ୍ତୁ ମାସେ ଗଲେ ଏଇଟା ଖୋଲା ହୁଏ। ଆମର ଏମିତି ସବୁ ହେଇଗଲା ମାନେ ଆମର ପଣା ସଂକ୍ରାନ୍ତି ପାଇଁକା ହୋମ ହେଇଗଲା ଆକୁ ବି ହେଇଗଲା ଠେକି ବନ୍ଧା ହେଇଗଲା ବ୍ରାହ୍ମଣ ଆମର ସବୁ ଧୁଆଧୁଇ କରି ମାନେ ତାଙ୍କ ନୀତି ନିୟମ ଅନୁସାରେ ସେ ପୂଜା କରୁଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲିନି ତଥାପି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ଏପଟେ ହେଉଛି କି ନାହିଁ କାହିଁକିନା ମାନେ ଯେଉଁ ଆମର ଝାମୁଯାତ୍ରା ପାଇଁ ପ୍ରସେସନ୍ କରିଯାଆନ୍ତି ପ୍ରସେସନ୍ ତ ବନ୍ଦ କରାହେଇଯାଇଛି କିନ୍ତୁ ହେଉଛି ନାହିଁ ସେଥିପାଇଁ କିଛି ବି ମୋତେ ଜଣାପଡ଼ୁନି ମନ ଭାରି ଦୁଃଖ ଲାଗୁଛି ବି ମାନେ ସେଥିପାଇଁ ଆପଣମାନଙ୍କୁ କହିଛି ସେୟାର କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ଦେଖେ କ'ଣ ହେଉଛି। ଇଏ ତ ମୋର ଆମର ଏପଟେ କାମ ସରିଲାଣି ଆସିକି ଦିନ ଦୁଇଟା ପରେ ହେଇଗଲାଣି ଆଜି ବହୁତ ଡେରିରେ ବି ହୋମ ହେଇଛି ଆଉ ଠେକି ବନ୍ଧା ବି ହେଉଛି ଏପର୍ଯ୍ୟନ୍ତ ବି ଘରେ ଖିଆପିଆ ବି ହେଇନି କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବା ପାଇଁ ଚାହୁଁଛି ପଡ଼ିବନି ହୋମ ତ ସରିଗଲାଣି ହୋମ ସରିଲା ପରେ ଧୂପ ଲିଭିଲା ପରେ ଶାନ୍ତ ହେଲା ପରେ ବାସନକୁସନ ଉଠା ହେଇଯିବ ସବୁ ଉଠା ଉଠି ହେଇଯିବ ଲାଷ୍ଟକୁ ଏ ଯେଉଁ କଳସରେ ଯେଉଁ କଳସ ଯେଉଁ ବସିଥାଏ ଆପଣମାନେ ସେ କଳସ ପାଣ୍ଡ କେବେ ଢାଳିବେନି ଏଇଟା ବହୁତ ମାନେ ଘର ପାଇଁ ସବୁଠୁ ଭଲ ଜିନିଷ ମାନେ ଘରର ନକାରାତ୍ମକ ଶକ୍ତି ଏଇଟା ଦୂର କରିବେ। ଆପଣମାନେ କ'ଣ କରିବେ ସେଇ ଯେଉଁ ଆମ୍ବ ଡାଳ ଦେଇଥିବେ ଦୁବ ଦେଇଥିବେ ଫୁଲ ଦେଇଥିବେ କାହିଁକିନା ଯେହେତୁ କଳସ ହେଉଛନ୍ତି ଗଣେଶ ତାଙ୍କ ପାଖରେ ଦୁବ ଦିଆଯାଏ କିନ୍ତୁ ମୁଁ ତ କାଢ଼ିନି ଶାଶୁ କାଢ଼ି ଦେଇଛନ୍ତି ଥୋଇଛନ୍ତି ମୁଁ ପକାଏ ସଦାବେଳେ ଘରେ ପାଣି ସେଥିପାଇଁ ଦୁବ ଆଜି ରଖିନାହାନ୍ତି ମୁଁ କେବଳ ଆମ୍ବ ପତ୍ର କିନ୍ତୁ ଆମ୍ବ ପତ୍ର ଦୁବ ଆଉ ଫୁଲ ମିଶାଇକି ତାକୁ ଧରିକି ଏଇ କଳସ ପାଣି ଯେଉଁ ଫୁଲ ଥାଏ ଏଇ ପାଣିଟାକୁ ଆପଣ ଘର ଦ୍ୱାରା ସବୁଆଡ଼େ ଏମିତି ଛିଞ୍ଚି ନେବେ ଯେଉଁଟାକି ଘରର ନକାରାତ୍ମକ ଶକ୍ତି ଦୂର ହେବ ଘରର ସୁଖ ସମୃଦ୍ଧି ବଢ଼ିବ ଘରର ଶାନ୍ତି ମଧ୍ୟ ରହିବ। ଏଇଭଳି ଆପଣ କଳସ ପାଣିଟାକୁ ଏଇଟା ୟୁଜ୍ କରିବେ ଏଇଟା ମୋର ଆଡ଼ଭାଇସ୍ ଥିଲା ଆପଣମାନଙ୍କ ପାଇଁ କାହିଁକିନା ବହୁତ ଲୋକ ଜାଣନ୍ତି ଘରେ ହୋମ ହେଉ ଯଜ୍ଞ ହେଉ ଯାହା ବି ହେଉଛି କଳସ ପାଣିଟାକୁ ସେମିତି କେବେ ବି ଫିଙ୍ଗିବେନି। ମୁଁ ଯାଉଛି ଏଥର ଏ ପାଣିଟାକୁ ମୋ ଆମର ଘରର ସବୁଆଡ଼େ ମୁଁ ଛିଞ୍ଚି ଦେଇକି ଆସିବି। ଏଠି ଦେଖନ୍ତୁ ମୋର ପଣା ପାଇଁ ମୁଁ ରେଡ଼ି କଲିଣି ଆସିକି ଦିନ 4 ହେଇଗଲାଣି ସନ୍ଧ୍ୟାବେଳେ ସବୁ ପଣା ପିଇବେ ସେଥିପାଇଁ ପଣା ପାଇଁ ମୁଁ ଯେଉଁ ନେଇଯାଇଛି ଆମର ବେଲ 3 ଆପେଲ୍ ଡାଳିମ୍ବ କଦଳୀ ଆଉ ନଡ଼ିଆ ଆଉ ଛେନା ନେଇଛି। ନଡ଼ିଆକୁ ତ କରିବି ଫ୍ରୁଟ୍ସ ଗୁଡ଼ା କାଟିବି ଆଗ ବେଲକୁ ଫଟେଇକି ତାକୁ କାଢ଼ିବାର ଅଛି। ବେଲକୁ ମୁଁ ଦୁଇ ଭାଗ କରିକି ଫଟେଇ ଦେଉଛି ବଢ଼ିଆ ଭାବେ ବେଲ ବି ପାଚିଛି ଦେଖନ୍ତୁ ବଢ଼ିଆ ଭାବେ ବେଲ ପାଚିଛି ଆକୁ କାଢ଼ିବା ପାଇଁ ବହୁତ ସହଜ ହେବ କାହିଁକିନା ବେଲ ଯଦି ପାଚିଥିବ ପଣାଟା ବହୁତ ବଢ଼ିଆ ଭାବେ ଆସିବ। ଫାଷ୍ଟ ଗୋଟେ ତସଲାରେ ଗୋଟେ ଜାଗା ନେଇକି ବଡ଼ ଜାଗାଟେ ନେଇକି ତା ଦେହରେ ପାଣି ନେଇଯାଇଛି ଆଉ
ଚାମଚରେ ଦେଖନ୍ତୁ କରିଦେଲେ ବଢ଼ିଆ ଭାବେ ବାହାରୁଛି। ବେଲଟା ଯଦି ପାଚିଥିବ ବଢ଼ିଆ ଭାବେ ବାହାରି ଆସିବ, ଯଦି ଟାଣ ଥିବ ତାହେଲେ କରି କରି ବାହାରିବାକୁ ପଡ଼ିବ। ୟାକୁ କରିଲେ ବି ବହୁତ ସଫ୍ଟ ହୋଇ ବାହାରି ଆସୁଛି। ଆଉ ଏଇଟାକୁ ଆର ଅଳ୍ପ କାଢ଼ିକି ମୁଁ ଅଳ୍ପ ଗୋଟେ ଗୋଟେ ଫାଳ ରଖିଦିଏ, କାରଣ ମୋ ହଜବେଣ୍ଡକୁ ଭାରି ପସନ୍ଦ, ମୋତେ ବି ଭାରି ପସନ୍ଦ ଯେ ସେଟା କରି କରି ଚାମଚରେ ଖାଇବା ପାଇଁ ସେଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଦେଖନ୍ତୁ ବଢ଼ିଆ ଭାବେ ବାହାରି ଆସୁଛି, ବେଲ ତ ବଢ଼ିଆ ଭାବେ ପାଚିଛି, ବେଲପଣା ପେଟ ପାଇଁ ବି ବହୁତ ବଢ଼ିଆ। ଆପଣମାନେ ବି ବେଲ ଖାଉଥିବେ, ବହୁତ ଲୋକ ବି ବେଲ ପସନ୍ଦ କରନ୍ତିନି। ଏମିତି ସବୁ ବେଲଗୁଡ଼ା ମୁଁ କାଢ଼ି ନେଉଛି, ଯେଉଁଟାକି ଆଜି ପୁରା ମାନେ ପଣା ବନୁଛି। ଏଥିରୁ ପୁଣି ତିନି ଭାଗ ପଣା ବନିବ, ଛେନା ପଡ଼ିକି ଗୋଟେ ହେବ, ବିନା ନଡ଼ିଆରେ ଗୋଟେ ହେବ, ନଡ଼ିଆ କଦଳୀରେ ଆଉ ଗୋଟେ, ସବୁ ଫ୍ରୁଟ୍ସ ଛେନା ନଡ଼ିଆ କଦଳୀ ସବୁ ପଡ଼ିବ। ଏଇଭଳିଆ ତିନି ଭାଗରେ ମୁଁ ପଣା କରିବି, କିନ୍ତୁ ମୁଁ ଗୋଟେ ଯେଉଁଟା ସବୁ ପଡ଼ିଥିବ ଆପଣଙ୍କୁ ମୁଁ ସେଇ ଗୋଟାକୁ ହିଁ ସେୟାର୍ କରିବି। ମୁଁ ସବୁ ତିନି ଭାଗ କରିକି ନେଇଯିବି, ଆଗ କଂସାରେ ମାନେ ଗୋଟେ ଜାଗାରେ ଆର ରସଟାକୁ ନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବେଲଗଡ଼ା ମୁଁ କୋରି ନେଲି, ପୁରା କୋରି ନେଇଛି। ଏବେ ସେ ତସଲାରେ ପାଣି ଆକୁ ଭଲେଇକି ହାତରେ ହିଁ ଚକଟିବେ, ଯେଉଁଟାକି ତା'ର ମଞ୍ଜି ଆଉ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଟାଣ ଦଣ୍ଡ ରହିଯାଇଥାଏ, ଯେଉଁଟାକି ସେଇଟାକୁ ଟିକିଏ କାଢ଼ିଦେବେ। କାଢ଼ି ଦେଇକି ତାକୁ ଆକୁ ଭଲେଇକି ହାତରେ କିନା ପୁରା ଦଣ୍ଡ ଗୁଡ଼ାକ ଗୋଟେ ଗୋଟେ ବାହାରୁଛି, ମୁଁ ତାକୁ କାଢ଼ି ଦେଉଛି। ଭଲେଇକି ଆକୁ ହାତରେ ଚକଟି ଦେବା, ଆମକୁ ଚକଟି ଦେଲେ ତା'ର ମଞ୍ଜି ଆଉ ରସ ପୁରା ବାହାରି ପଡ଼ିବ। ତା'ପରେ ଆକୁ ଆମେ ଛାଣିବା। ବେଲପଣା ତ ଘରେ ଆମର ସମସ୍ତେ ଭଲ ପାଆନ୍ତି, କେବଳ ମୋ ଶାଶୁ ବେଲପଣା ପାଆନ୍ତିନି। ମୁଁ ଆକୁ ପୁରା ଅଲରେଡ଼ି ଚକଟି ସାରିଛି, ଗୋଟେ ବଡ଼ ତସଲା ନେଇଯାଉଛି, କାରଣ ତା ଦେହକୁ ମୁଁ ଛାଣିବି। ଗୋଟେ ଜାଲି ନେଇଯାଉଛି ଧୋଇକି, ମୁଁ ସବୁ ସଫା କରିକି ରଖିଛି, ଯେଉଁଟାକି ଏଥିରେ ଛାଣିବା ପାଇଁ ମୋତେ ସାର୍ ଆପଣ ହେଲେ ବଡ଼ ଷ୍ଟେନର୍ ମାନେ ଚା ଛଣାରେ ବି ଛାଣିପାରିବେ, କିନ୍ତୁ ଏଥିରେ ଛାଣିବାକୁ ବହୁତ ସୁବିଧା ହୁଏ। ଆକୁ ହାତରେ ବୁଲେଇ ଦେଲେ, ହାତ ଆଙ୍ଗୁଠି ବୁଲେଇ ଦେଲେ ସବୁ ରସ ତଳକୁ ନିଗିଡ଼ି ଯାଏ, ମଞ୍ଜି ତକ ଉପରେ ସବୁ ଖଦଡ଼ା ଅଂଶ ମଞ୍ଜି ରହିଯାଏ, ଆଉ ତଳେ ତା'ର ପାଣି ଅଂଶଟା ବଢ଼ିଆ ଭାବେ ବାହାରିଯାଏ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ସବୁ ବାହାରିଗଲା। ଆକୁ ଆଉ ଟିକିଏ ଚକଡ଼ି ଦେଲେ ତା'ର ଆଉ ବାକି ରସ ଯେଉଁଟା ଥିବ ସେଇଟା ଚକଡ଼ି ଦେଲେ, ତା ଦେହରେ ଆଉ ଟିକିଏ ପାଣି ମିଶାଇ ଦେଲେ ସବୁ ବାହାରିଯିବ ରସ। ମୁଁ ତାକୁ ଅଲରେଡ଼ି ଚକଡ଼ି ଦେଲି, ମୁଁ ଆଉ ଟିକିଏ ପାଣି ମିଶାଇ ଦେଲି, ଯେଉଁଟାକି ତା'ର ଆଉ ବାକି ରସ ତକ ସବୁ ନିଗିଡ଼ି ଯିବ ତଳକୁ। ଦେଖିଲେ ସବୁ ମଞ୍ଜି ଆଉ ତା'ର ଚେର ଖଦଡ଼ା ଅଂଶ ସବୁ ରହିଗଲା। ଏମିତି ଆପଣ ବେଲ କରିବେ, ବହୁତ ସହଜ ହେବ। ମୋର ବେଲପଣା ଅଲରେଡ଼ି ବାହାରିଗଲା ସବୁ, ଆକୁ ଆମେ ଏବେ ରଖିଦେଇକି ଆମର ଫ୍ରୁଟ୍ସ ଗୁଡ଼ାକ ଏଥର କାଟିବାକୁ ପଳେଇବା। ମୁଁ ଏଇଟା ଆଣିଦେଇଛି, ଫ୍ରୁଟ୍ସ ଗୁଡ଼ା ବି କାଟିକି ନେଇ ଆସିଛି। ମୁଁ କହିଥିଲି ତିନି ଭାଗ, ମୁଁ ଆଗ ଗୋଟେ ଭାଗରେ କିନା ସବୁ ମିଶାଇକି ଆପଣଙ୍କୁ ଦେଖାଉଛି। ମୁଁ ଆକୁ ଯେତିକି ନେଇଛି ଆବଶ୍ୟକ ଅନୁସାରେ ମୁଁ ଚିନି ସେତିକି ଦେଇଦେଉଛି, ଯେତିକି ମିଠା ଦରକାର ଆପଣ ଅଧିକା ମିଠା ପକାଇବେ। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ବେଲ ପଣାରେ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଗୋଲମରିଚ। ଗୋଲମରିଚ ଗୁଣ୍ଡର ବାସ୍ନା ବହୁତ, ରାଗ ଅଂଶ ରହିଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବ୍ଲାକ୍ ସଲ୍ଟ ହାଫ୍ ଚାମଚ ଖଣ୍ଡେ ନେଇଯାଉଛି। ମୁଁ ଗୁଜୁରାତି ୟୁଜ୍ କରିନି, ଗୋଟେ ଥର ମୁଁ ଗୁଜୁରାତି ୟୁଜ୍ କରିଥିଲି, ଯେଉଁଟାକି ବେଲର ସ୍ମେଲ୍ଟା ପୁରା ଅଲଗା କରିଦେଲା, ବେଲ ବାସ୍ନାଟା ହିଁ କିଛି ରହିଲାନି। ତେଣୁକରି ମୁଁ ଗୁଜୁରାତି କେବେ ବେଲପଣାରେ ୟୁଜ୍ କରେନି। ଆପଣଙ୍କ ଯଦି ପସନ୍ଦ ଆପଣ ୟୁଜ୍ କରିପାରିବେ। ଆଉ ଛେନା ମୁଁ ନେଇଯାଉଛି 2-3 ଚାମଚ ଖଣ୍ଡେ ଛେନା, ଏଇଟା ମୋର ଦହି ଛେନା, ଯେଉଁଟାକି ଫ୍ୟାଟ୍ ନାହିଁ ଛେନାରେ ଟୋଟାଲି। ଆଉ ନଡ଼ିଆ 3-4 ଚାମଚ ନେଇଯାଉଛି, କୋରା ନଡ଼ିଆ। କୋରା ନଡ଼ିଆ ସଦାବେଳେ ପଣା ପାଇଁ ଆପଣ କଞ୍ଚା ନଡ଼ିଆ ନେବେ, ଯେଉଁଟାକି ବହୁତ ବଢ଼ିଆ, ତା ମାନେ ପଣା ପାଇଁକା କଞ୍ଚା ନଡ଼ିଆଟା ବହୁତ ବଢ଼ିଆ। ଏଠି ମୁଁ ବାନାନା କାଟି ନେଇଛି, ଯେଉଁଟାକି ଆମର ପାଚିଲା କଦଳୀ, ତାକୁ ମୁଁ ନେଇଯାଉଛି। 2 ବାନାନା କାଟିଥିଲି, ଗୋଟେ ନେଇଯାଉଛି। ଡାଳିମ୍ବ ଗୋଟେ ଛଡ଼େଇଥିଲି, ତାକୁ ଅଳ୍ପ ନେଇଯାଉଛି। ଆପେଲ୍ 2 କାଟିଥିଲି, ତା ଦେହରୁ ମିନିମମ୍ ଗୋଟେ ଆପେଲ୍ କଟା ଆମ୍ବ କଟେ ଆପେଲ୍ ନେଇଯାଉଛି। ମୁଁ ଗ୍ରେପ୍ସ ଦେଖେଇ ନଥିଲି, ମୁଁ ଅଳ୍ପ ଟିକିଏ ଗ୍ରେପ୍ସ କାଟିବି ନେଇଛି। ତା'ପରେ ଆକୁ ଆମେ ଭଲେଇକି ଗୋଳେଇ ନେବା, କାହିଁକିନା ତଳେ ଚିନିଟା ଅଛି, ପୁରା ମିଶିଯିବ। ମିଶିଗଲେ ଆମର ତ ଅଲରେଡ଼ି ମାନେ ରେଡ଼ି ହୋଇଗଲା ପଣା। ଯେଉଁମାନେ ଛେନା ଖାଉଥିବେ, ମୁଁ ଛେନା ଖାଏନି, ଆଉ ଯେଉଁମାନେ ଛେନା ଖାଉଥିବେ ସେମାନଙ୍କ ପାଇଁ ବହୁତ ଟେଷ୍ଟି ପଣା। ବେଲପଣା ପେଟ ପାଇଁ ବହୁତ ଭଲ, ମୋତେ ପ୍ଲେନ୍ଟା ଟିକିଏ ବହୁତ ଭଲ ଲାଗେ। ମୁଁ କେବଳ ଗୋଲମରିଚ ଚିନି ଲୁଣ ପକାଇକି ମୁଁ ପିଏ, ମୋତେ ଫ୍ରୁଟ୍ସ ଏତେ ପସନ୍ଦ ଲାଗେନି ପଣାରେ ପକାଇକି।
ତାପରେ ହଜବେଣ୍ଡ ବି ଖାଇବେନି ନଡ଼ିଆ କଦଳୀ, ତାଙ୍କ ପାଇଁ ଅଲଗା ମୁଁ କଲି। ଏଇଟା ସବୁ ମୋର ପିଲାମାନଙ୍କ ପାଇଁ, ଘରେ ଶ୍ୱଶୁରଙ୍କ ପାଇଁ, ଦିଅର ମାନେ ଏମାନେ ସମସ୍ତେ ପଣା ପିଇବେ। ମୁଁ ପଣା କାଢ଼ି ନେଇକି ତା ଉପରେ କିଛି ନଡ଼ିଆ ସଜେଇ ନେଉଛି, ତାପରେ କିଛି ଟୁଟି ଫୁଟି ନେଉଛି। କାହିଁକିନା ମୋର ଡାଳିମ୍ବଟା ଟିକେ କଲର୍ ନଥିଲା, ବହୁତ କମ୍ ଥିଲା, ସେଇ ଡାଳିମ୍ବ ଜଷ୍ଟ ଅଳ୍ପ ଟିକେ ନେଇଯାଉଛି, ଆଉ କିଛି ଟୁଟି ଫୁଟି ମୁଁ ପକେଇ ଦେଉଛି। ବେଲପଣା ପିଇଦେଲେ ଆଉ ରାତିରେ କିଛି ଖାଇବାକୁ ହିଁ ପଡ଼ିବନି। ମୋର ଭିଡିଓଟି ଯଦି ଭଲ ଲାଗିଲା ଆପଣ ମାନେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତାପରେ ମୁଁ କିଛି କହିବା ପାଇଁ ଚାହୁଁଛି, ତେଣୁକରି ଉପର ଆଡ଼ୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଏସବୁ କରିବା ପାଇଁ, ସେମାନେ ବି କରିନାହାନ୍ତି, ଆଉ କ୍ଷମା କରିବେ, ତାକୁ ମୁଁ ସେୟାର କରିପାରିଲିନି। ଭାଗ୍ୟବଶତଃ ମାନେ ପିଲାମାନଙ୍କ ମନ ବି ଭାରି ଦୁଃଖ ଯେ ସେମାନେ ବି ଝମଯାତ୍ରା ଦେଖିପାରିଲେନି। 2 ବର୍ଷ ହେଲା ଦେଖୁଥିଲେ, ଆଉ ଗତ ବର୍ଷ ବି ଦେଖିନାହାନ୍ତି, ଏ ବର୍ଷ ବି ଖାଲି ହଳଦୀ ପାଣିରେ ଗାଧୋଇଲେ ଆଉ ଦେଖିପାରିଲେନି। ଆଉ ହଉ, ଦେଖିବା ଆଗକୁ ପୁଣି ହେଲେ ଆପଣଙ୍କୁ ସେୟାର କରିବି, ଆର ବର୍ଷକୁ ଦେଖିବା ଭଗବାନଙ୍କ ଇଚ୍ଛା ଥିଲେ ହେବ। ଆଉ ଚାଲନ୍ତୁ ଏତିକିରେ ରହିଲି, ମୋର ଆଜି ସଂକ୍ରାନ୍ତିର ସମସ୍ତଙ୍କୁ ସମସ୍ତେ ପଣା କରିକି ବି ଘରେ ପିଅନ୍ତୁ, ପଣା ବି ସମସ୍ତେ କରିଥିବେ, ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ପଣା ବି ବନେଇଥିବେ, ମୁଁ ତ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ରହୁଛି, ଜୟ ଜଗନ୍ନାଥ।